ଯଦି କହିବା କି ଯେଉଁ MLA କଲୋନୀ ତିଆରି ପାଇଁ ଯେଉଁ ଗଛ କଟା ଯାଉଛି ତାକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ତେଜୁଛି, ତା ପାଇଁ ଗଣଧାରଣା ମଧ୍ୟ ଆରମ୍ଭ ହେଲାଣି। ମହାନଦୀ ବଞ୍ଚାଓ ପକ୍ଷରୁ ଆନ୍ଦୋଳନ ପକ୍ଷରୁ ଆରମ୍ଭ ହୋଇଛି ଗଣଧାରଣା। ଏବଂ ଯଦି କହିବା ଗତକାଲି ମଧ୍ୟ ସେମାନେ ଯେଉଁ FIR ମଧ୍ୟ ଦେଇଥିଲେ। ଗୋଟିଏ କଥା ହେଉଛି ଗଛ କାଟିବା କେତେ ଦୂର ଠିକ, କାହା ଅନୁମତିରେ ଗଛ କଟା ଯାଉଛି। ଯଦି MLA ମାନଙ୍କ କ୍ୱାର୍ଟର ଗଢ଼ିବା ପାଇଁ ଏ ଗଛ କଟା ଯାଉଛି, ଅନ୍ୟ ଜାଗାରେ ମଧ୍ୟ କ୍ୱାର୍ଟର ହୋଇପାରିଥାନ୍ତା, କାହିଁକି ଏସବୁ ଗଛ କଟା ଯାଇକି କ୍ୱାର୍ଟର ହୋଇଛି? ଅନେକ ପ୍ରଶ୍ନ ନେଇକି ସେମାନେ ଗଣଧାରଣାକୁ ଓହ୍ଲାଇଛନ୍ତି ଏବଂ ଆଲୋଚନା କରାଯିବ। ଆଲୋଚନା ପରେ ଯେଉଁ ସୃଜନଶୀଳତା ଭାବରେ ହିଁ ଏକୁ ବ୍ୟବସ୍ଥା କରାଯିବ ବୋଲି ଯାହା କୁହାଯାଉଛି, ଯେଉଁଥିପାଇଁ କି ବର୍ତ୍ତମାନ ମଧ୍ୟ ସେମାନେ ଧାରଣାରେ ମଧ୍ୟ ବସିଛନ୍ତି, ଯାହା ରହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟମାନେ। ଯାହା କୁହାଯାଉଛି ଗଛ ହେଉଛି ଆମ ଜୀବନ, ଯେଉଁଥିପାଇଁ କି ଏବେ ଦିନକୁ ଦିନ ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି, ଯେଉଁଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ହାଇଏଷ୍ଟ ଟେମ୍ପରେଚର ରେକର୍ଡ ହୋଇଥିଲା 44°C, ତ ତାକୁ ନଜରରେ ରଖି ମଧ୍ୟ ସବୁଜ ବଳୟର ଆବଶ୍ୟକତା ରହିଛି, ଗଛର ଆବଶ୍ୟକତା ରହିଛି। କିନ୍ତୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ସ୍ମାର୍ଟ ସିଟିକୁ ସୁନ୍ଦର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ କ୍ୱାର୍ଟର କରିବା ପାଇଁ MLA ମାନଙ୍କ କ୍ୱାର୍ଟର କରିବା ପାଇଁ ମଧ୍ୟ ଗଛ କାଟିବାକୁ ପଛଉନାହାନ୍ତି। ଆମ ସହିତ ସଦସ୍ୟ ଅଛନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ ଅଛନ୍ତି, ପ୍ରସନ୍ନ ବିଶ୍ୱଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, 2 ଦିନ ଧରି ଆପଣମାନେ ଧାରଣାରେ ବସିଲେଣି, ଗଛ କାଟିବାକୁ ଯେଉଁ ବାରଣ କରୁଛନ୍ତି, କ'ଣ କହିବାକୁ? ଦେଖନ୍ତୁ, ଗତକାଲି ସେମାନେ ଯେତେବେଳେ ଗଛ କାଟୁଥିଲେ ଆମେ ଆସି ତାଙ୍କୁ ବନ୍ଦ କରିଥିଲୁ, ସେତିକିବେଳେ ଏପର୍ଯ୍ୟନ୍ତ ବନ୍ଦ ରହିଛି। କିନ୍ତୁ ଆମେ ଏଠୁ ଗଲା ପରେ ସେମାନେ ହୁଏତ କାଟିଦେଇପାରନ୍ତି। ଆମର ପିନ୍ ପଏଣ୍ଟ ଏଜେଣ୍ଡା ପ୍ରଥମ କଥା ହେଲା, ଯେତିକି ଗଛ ଅଛି ସେ ଗଛ ଆଉ କାଟିବାକୁ ଦିଆଯିବ ନାହିଁ। ଏ ଗଛ ରହି ବିକଳ୍ପ ବ୍ୟବସ୍ଥାରେ ଆପଣ ଘର କରନ୍ତୁ, କ୍ୱାର୍ଟର କରନ୍ତୁ, ଅଟ୍ଟାଳିକା ନିର୍ମାଣ କରନ୍ତୁ, ସବୁ କରନ୍ତୁ, କିନ୍ତୁ ଭଗବାନଙ୍କ ପ୍ରଦତ୍ତ, ପ୍ରକୃତି ପ୍ରଦତ୍ତ ଯେଉଁ ଅଟ୍ଟାଳିକା ଅଛି ସେଗୁଡ଼ିକ ଆଉ କାଟିବାକୁ ଦିଆଯିବ ନାହିଁ। ଯଦି ଆପଣ ଗଛ କାଟିବାକୁ ଆସିବେ, ଆମକୁ କାଟିକି ତାପରେ ଗଛ କାଟିବେ। ଆଉ ବାକି ରହିଲା ସବୁଜ ସୁନ୍ଦର ଭୁବନେଶ୍ୱରର ଯେଉଁ ଡିଣ୍ଡିମା ଆମେ ପିଟୁଛେ, ଆମେ ଯେଉଁଥିପାଇଁ ଗର୍ବ କରୁଛେ ଗ୍ରୀନ୍ ସିଟି ଭୁବନେଶ୍ୱର ବୋଲି, ଏଇ ଗଛକୁ କାଟିକି କ'ଣ ଗ୍ରୀନ୍ ସିଟି କରାଯିବ? ତେଣୁ ଗଛ ରହିବ, ଆପଣ ଯଦି ଅଲଗା କେଉଁଠି କ୍ୱାର୍ଟର କରନ୍ତୁ, କିନ୍ତୁ ଗଛ ରହିକି ଯଦି କ୍ୱାର୍ଟର କରିବା କଥା କିଛି ଅସୁବିଧା ନାହିଁ। କିନ୍ତୁ ଏ ଗଛ ଯେଉଁ ଅଛି ବଡ଼ ବଡ଼ 200 ବର୍ଷ, 100 ବର୍ଷ, 50 ବର୍ଷର ଗଛ, ଆପଣ ଦେଖିଲେ ଆପଣଙ୍କର କାନ୍ଦ ଲାଗିବ ଏ ଗଛ ଯେଉଁ କଟା ହେଇଛି। ତେଣୁ ଏ ଗଛ ନ କାଟିକି ଆପଣ ଯଦି କ'ଣ କରୁଛନ୍ତି ବିକାଶ କରନ୍ତୁ, କିନ୍ତୁ ବିକାଶ ବିନାଶ ପ୍ରକୃତିକୁ କାଟିକି ପ୍ରକୃତିକୁ ବିନାଶ ଦେଇକି ଆପଣଙ୍କର ବିକାଶ ହେଇପାରିବ ନାହିଁ। ଭାବରେ ଯଦି ତଥ୍ୟ କଥା କହିବା, ତଥ୍ୟ ଅନୁସାରେ ଗୋଟେ ଗଛ, ଗୋଟେ ବଡ଼ ଦ୍ରୁମ 10 ଜଣଙ୍କୁ ଅମ୍ଳଜାନ ଯୋଗାଇଥାଏ। ଆଉ ଯଦି 10,000 ଗଛ ଆମେ 1,000 ଗଛ କାଟୁଛେ, ତେବେ 10,000 ଲୋକଙ୍କର ଅମ୍ଳଜାନ ଆମେ ନଷ୍ଟ କରୁଛେ। ତ ତାକୁ ନଜରରେ ରଖି ଏଇ ବନ୍ଦ ଡାକରା ଦିଆଯାଇଛି, ଗଣଧାରଣା କରାଯାଉଛି। ଏବଂ ଯାହା କୁହାଯାଉଛି ଗ୍ରୀନ୍ ମ୍ୟାନ୍ ଯାହାକୁ କୁହାଯାଏ, ଦିଲୀପ ଶ୍ରୀଚନ୍ଦନ ଆମ ସହିତ ଅଛନ୍ତି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନ ସହ ଯୋଗ ମଧ୍ୟ ଦେଇଛନ୍ତି ଆଜି। ଆଜ୍ଞା, ଆପଣ ମଧ୍ୟ ପ୍ରତିଦିନ ରାଜଧାନୀରେ ବିଭିନ୍ନ ଗଛ ପୋତନ୍ତି, ସଚେତନତା ବାର୍ତ୍ତା ଦିଅନ୍ତି, ଆପଣ ଆଜି ଯୋଗ ଦେଇଛନ୍ତି ମହାନଦୀ। ବାସ୍ତବରେ ସରକାରଙ୍କର ଏଇଟା ହେଉଛି ଦୂରଦୃଷ୍ଟିବିହୀନ ନିଷ୍ପତ୍ତି। ସରକାର ଚାହିଁଥିଲେ MLA କଲୋନୀରେ ଥିବା ଗଛଗୁଡ଼ିକ ନ କାଟି MLA ମାନଙ୍କ ପାଇଁ ସହର ତଳି ଅଞ୍ଚଳରେ ଏକ ସବୁଜିମାମୟ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ଭିତରେ ବିଳାସପୂର୍ଣ୍ଣ ପ୍ରାଚୁର୍ଯ୍ୟମୟ କୋଠା ତିଆରି MLA ମାନଙ୍କୁ ରଖିପାରିଥାନ୍ତେ। କିନ୍ତୁ ଏଠି ଯେଉଁ 20-30-40 ବର୍ଷର ଗଛ ଥିଲା ସେଗୁଡ଼ିକ କାଟିଦେବା ଦ୍ୱାରା ଭୁବନେଶ୍ୱର ଶ୍ରୀହୀନ ହୋଇଛି ତାହା ନୁହେଁ, ଭୁବନେଶ୍ୱର ଏକ ଉତ୍ତପ୍ତ ସହରରେ ପରିଣତ ହେବ। ଆଗାମୀ ଦିନରେ ଯେଉଁ ଆସୁଛି ବିଭିନ୍ନ ପ୍ରକାର କ୍ଲାଇମେଟ୍ ଚେଞ୍ଜ ବା ଗ୍ଲୋବାଲ୍ ୱାର୍ମିଂ ବା ଆମେ ଯେଉଁ ସମାଜ ଆଗରେ ଯେଉଁ ଥ୍ରେଟ୍ ଗୁଡ଼ିକ ରହିଛି ପ୍ରାକୃତିକ ବିନାଶକାରୀ ବା ସମାଜକୁ ଧ୍ୱଂସକାରୀ, ତାହା ଆହୁରି ଭୟଙ୍କର ହେବ। ଏବଂ ଯେତେବେଳେ ସେହି ଦୃଷ୍ଟିକୋଣରୁ ଯଦି ଆମେ ଅତୀତର ପୃଷ୍ଠକୁ ଦେଖିବା, ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭୁବନେଶ୍ୱର ଶିଳାନ୍ୟାସ କଲେ, ସେ କହିଥିଲେ ଭୁବନେଶ୍ୱର ସହର ସମଗ୍ର ଭାରତବର୍ଷର ଏପରି ଏକ ରାଜଧାନୀ ହେବ, ଶ୍ରେଷ୍ଠ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଏବଂ ଇକୋ ଫ୍ରେଣ୍ଡଲି ରାଜଧାନୀ ହେବ। ଆଜି ଏମାନେ ଗର୍ବ କରୁଛନ୍ତି ସ୍ମାର୍ଟ ସିଟିରେ ଆମେ ପ୍ରଥମ, କ'ଣ ଗଛ କାଟି ସ୍ମାର୍ଟ ସିଟିରେ ପ୍ରଥମ? ତେଣୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆପ୍ଲାଏ ଯଦି କରିଥାନ୍ତେ, ଏବେ ବଡ଼ ବଡ଼ ଗଛ ଗୁଡ଼ିକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରୁଛି, ତା ବି କରାଯାଇପାରିଥାନ୍ତା। ନଚେତ୍ ନାହିଁ, ଏ ଗଛ ଗୁଡ଼ିକୁ ରଖି ଅନ୍ୟତ୍ର ଗଛ ମାନେ କରାଯାଇପାରିଥାନ୍ତା, ଗଛ ନ କାଟି ଗୃହ ନିର୍ମାଣ କରାଯାଇଥା। ତେଣୁ ଆମେ ଆଗାମୀ ଦିନରେ ଇଏ ଆଜି ଆନ୍ଦୋଳନଟା ଯଦି କଞ୍ଚା ଓଡ଼ିଆରେ କୁହାଯାଏ ଗୋଟାଏ ଟ୍ରେଲର, ସରକାରଙ୍କୁ ନିବେଦନ, ଗଛ ଯାହା କାଟିଛନ୍ତି ତାର କ୍ଷତିପୂରଣ ପାଇଁ କେଉଁଠି କେତେ ଗଛ ଲଗାଇବେ ତାର ବ୍ଲୁ ପ୍ରିଣ୍ଟ ଆମକୁ ଦିଅନ୍ତୁ। ତା ସହିତ
जी गच्छ अच्छी काटा बंद करूँ नचे ना आम पी आई एल करूँ ग्रीन ट्रिब्युनल जीवु हाइकोर्ट जीवु सुप्रीम कोर्ट जीवु किंतु कौन सी परिस्थिति रे भुवनेश्वर सहर को जोटी 15-20 लक्ष रु अधिक लोक रही एटी प्राकृतिक परिवेश को ध्वंस करने कविता जमी आप आलोचना करते बर्तमान गच्छ कटा को नहीं सेठे बिवाद देखा जेपर्यंत सरकार पक्ष गच्छ कटा को बंद न कराई से पर्यंत महानदी बंचा पक्ष आंदोलन को जारी करा प्रतिक्रिया रखुते समस्त सदस्य मैंने बहुत बहुत धन्यवाद कविता आपणकर तमाम सूचना पाई।